ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ଦୁନିଆ ଆଉ ରଙ୍ଗୀନ ଦୁନିଆରେ ସମସ୍ତେ ବେଶ୍ ମସଗୁଲ ଯାହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱର ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ ଯେଉଁଠି ଗାଡ଼ି ଉପରେ ବସିଛନ୍ତି ଛଅ ଜଣ ଜଣେ ଗାଡ଼ି ଚାଳକଙ୍କ ସହ ବସିଥିଲେ ପାଞ୍ଚ ଜଣ ପିଲା ସମସ୍ତେ ରଙ୍ଗରେ ହୋଇଥିଲେ ରଙ୍ଗୀନ ଚାଳକଙ୍କ ମୁଣ୍ଡରେ ଥିଲା ହେଲମେଟ୍ କିନ୍ତୁ ପିଲାମାନଙ୍କ ମୁଣ୍ଡରେ ନଥିଲା ପୁରା ହୋଲିରେ ମସଗୁଲ ହୋଇଥିଲେ ପିଲାମାନେ କିଏ କ୍ୟାମେରା ଦେଖି ମୁହଁ ଲୁଚାଉଥିଲା ତ ଆଉ କିଏ କ୍ୟାମେରା ଦେଖି ହାତ ହଲାଉଥିଲା ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଅନ୍ୟପଟେ ହୋଲିରେ ଅମାନିଆଙ୍କୁ ସାବାଡ କରିବା ପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ୟାଟ୍ରୋଲିଂ କରିଥିଲା ପୋଲିସ ଅନେକ ଦୋକାନକୁ ବନ୍ଦ କରିବା ସହ ରଙ୍ଗ ବିକ୍ରି କରୁଥିବା କିଛି ଲୋକଙ୍କ ଦୋକାନରୁ ରଙ୍ଗ ଫୋପାଡ଼ି ଦେଇଥିଲା ପୋଲିସ ଏହାସହ ସରକାରଙ୍କ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲା ପୋଲିସ ସେପଟେ ହୋଲିକୁ ନେଇ ସରକାରଙ୍କ ନିୟମ ଜାଣିନଥିବା କହିଥିଲେ ଦୋକାନୀ ସବୁଆଡ଼େ ଏକ ନମ୍ବର ସବୁଆଡ଼େ ବିକା ଆମେ ସେଇଠୁ ଆଣିକି ବିକୁଛୁ ନା ପୋଲିସ ସେଠି କ'ଣ ଧରୁଛନ୍ତି ପୋଲିସ ଆମେ ଜାଣିନି ତମେ ଦେଖିଛ ନାଇଁ ଗଣମାଧ୍ୟମ ଦ୍ୱାରା ଏବଂ ଲୋକାଲ ଥାନା ତାଙ୍କର ପେଟ୍ରୋଲିଂ ଭେହିକିଲ ଦ୍ୱାରା ବ୍ୟାପକ ସଚେତନତା କରାହେଇଥିଲା ଆମେ ଦେଖୁଛୁ କାଁ ଭାଁ କେଉଁଠି ଗୋଟେ ଦୁଇଟା ଜାଗାକୁ ଛାଡ଼ିଦେଲେ ଭୁବନେଶ୍ୱର ଜନସାଧାରଣ ପ୍ରାୟ କୋଭିଡ କଟକଣା ଯେଉଁ ହୋଲି ପାଇଁ କରାହେଇଛି ତାକୁ ପାଳନ କରୁଛନ୍ତି ସମସ୍ତେ ପ୍ରାୟ ନିଜ ଘରେ ରହିକି ହୋଲି ଖେଳୁଛନ୍ତି କାଁ ଭାଁ କେଉଁଠି ଗୋଟେ ଦୁଇଟା ହୋଲି ରଙ୍ଗ ଦୋକାନ ଖୋଲା ଥିଲା ଯେଉଁଟାକି ପେଟ୍ରୋଲିଂ ଗାଡ଼ି ଆମର ବୁଲିକି ସବୁ ବନ୍ଦ କରାଯାଇଛି ଚଳିତ ବର୍ଷ ସର୍ବସାଧାରଣରେ ହୋଲି ପାଳନ କରିବାକୁ ବାରଣ କରିଥିଲେ ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱର ଓ କଟକରେ ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନାଇଁ ଏପର୍ଯ୍ୟନ୍ତ ଦେଖନ୍ତୁ ପ୍ରଥମ କଥା ହେଲା ଆମେ ଯାହା ଦେଖୁଛୁ ବିଗତ ତିନି ଚାରି ଘଣ୍ଟା ହେଲା ପ୍ରାୟ ଜନସାଧାରଣ ଯେଉଁ ନିର୍ଦ୍ଦେଶନାମା ମୁତାବିକ ନିଜ ଘରେ ହୋଲି ଖେଳୁଛନ୍ତି ଯେଉଁଠି ଆମେ ଆବରେସନ୍ ଦେଖିବୁ ଆମର ଇନ୍ଷ୍ଟ୍ରକ୍ସନ୍ ରହିଛି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ତେବେ ରଙ୍ଗର ପର୍ବ ହୋଲିକୁ ନେଇ ଭୁବନେଶ୍ୱରରେ ଥିବା ଖୁସିର ମାହୋଲ କିନ୍ତୁ ଅନ୍ୟପଟେ ମହାମାରୀ କରୋନାର ଭୟକୁ ଜାରି କରାଇଥିଲା କଟକଣା ତାହାରି ଭିତରେ ପାଳନ ହୋଇଥିଲା ଉତ୍ସାହ ଓ ରଙ୍ଗର ପର୍ବ ହୋଲି ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ